ମୋର ଭୁଲ ହେଇଛି ଭାଇ, ମୁଁ ହାରି ଯାଇଛି ଭାଇ, ଆଇ ଆମ୍ ଭେରି ସରି ଭାଇ। ଆରେ ଇଏ ତ କିଛି ବି ନୁହେଁ ୟାର, ମୋ ଶଳା ମତେ ଥରେ ସମୁଦ୍ର ଭିତରକୁ ପେଲି ଦେଇଥିଲା। ହସନି ମମତା, ବିଲକୁଲ ହସନି। ତ ଚିଡୁଛ କାହିଁକି? ତମେ ଚିଡୁ ଥିଲ ବୋଲିକି ସେ ତମକୁ ଚିଡଉଥିଲେ। ଗୋଟେ କଥାକୁ ଚିଗଳେଇ କରି ସେ କେତେ ଥର କହୁଥିଲା ଶୁଣି ନା। ବଣ୍ଟି ତ କିଛି ନାହିଁ ୟାର। ବଣ୍ଟି କଣ କି? ବଣ୍ଟି ତ କିଛି ନୁହଁ। ଆକାଶ ଭାଇ ତ କିଛି ଭୁଲ କଥା କହିନାହାନ୍ତି ମାନେ? ସେ ଠିକ କହିଛନ୍ତି। ବଣ୍ଟି କଣ କି? କିଛି ନୁହଁ। ସେ ଲାଇଫ ରେ କିଛି କରିପାରିବନି। କାହିଁକି ଜାଣିଛ? କେବଳ ତମରି ପାଇଁ ଅତ୍ୟଧିକ ଗେହ୍ଲା କରିକି ତମେ ତ କେମିତି କରିଦେଇଛ। ଓହୋ, ତା ମାନେ ତମେ କହୁଛ ମୁଁ ମୋ ପୁଅକୁ ଗେହ୍ଲା ମାନେ ଭଲ ପାଇବି ନାହିଁ? ମୁଁ ତ ମନା କରୁନି। ମୁଁ କଣ ତାକୁ ଭଲ ପାଇନି? ଭଲ ପାଇବା ମାନେ ନୁହେଁ ତାର ସବୁ ଜିଦି ସବୁ ଇଚ୍ଛାକୁ ପୂରଣ କରିବା। ଭଲ ପାଇବା ମାନେ ନୁହେଁ ଯେ ଗୋଟେ ଦିନରେ ଅଯଥାରେ 15 lakh ଖର୍ଚ୍ଚ କରି ତାକୁ ଚାର୍ଟର ପ୍ଲେନରେ ପଠେଇବା। ତମେ ବୁଝିପାରିବନି ମମତା, ମୁଁ ଏମିତି କାହିଁକି କରୁଛି। ଆମେ ତ ବଣ୍ଟି ବିଷୟରେ ଦୁଃଖ ସୁଖ ସେଠି ହଉଥିଲେ। ଆରେ ଇଏ ତ କିଛି ବି ନୁହେଁ ୟାର। ବଣ୍ଟି ପୁରା ମୋର ଭୁଲ ହେଇଛି ଭାଇ, ମୁଁ ହାରି ଯାଇଛି ଭାଇ, ଆଇ ଆମ୍ ଭେରି ସରି ଭାଇ। ଆରେ ଇଏ ତ କିଛି ବି ନୁହେଁ ୟାର, ମୋ ଶଳା ମତେ ଥରେ ସମୁଦ୍ର ଭିତରକୁ ପେଲି ଦେଇଥିଲା। ହସନି ମମତା, ବିଲକୁଲ ହସନି। ତ ଚିଡୁଛ କାହିଁକି? ତମେ ଚିଡୁ ଥିଲ ବୋଲିକି ସେ ତମକୁ ଚିଡଉଥିଲେ। ଗୋଟେ କଥାକୁ ଚିଗଳେଇ କରି ସେ କେତେ ଥର କହୁଥିଲା ଶୁଣି ନା। ବଣ୍ଟି ତ କିଛି ନାହିଁ ୟାର। ବଣ୍ଟି କଣ କି? ବଣ୍ଟି ତ କିଛି ନୁହଁ। ଆକାଶ ଭାଇ ତ କିଛି ଭୁଲ କଥା କହିନାହାନ୍ତି ମାନେ? ସେ ଠିକ କହିଛନ୍ତି। ବଣ୍ଟି କଣ କି? କିଛି ନୁହଁ। ସେ ଲାଇଫ ରେ କିଛି କରିପାରିବନି। କାହିଁକି ଜାଣିଛ? କେବଳ ତମରି ପାଇଁ ଅତ୍ୟଧିକ ଗେହ୍ଲା କରିକି ତମେ ତ କେମିତି କରିଦେଇଛ। ଓହୋ, ତା ମାନେ ତମେ କହୁଛ ମୁଁ ମୋ ପୁଅକୁ ଗେହ୍ଲା ମାନେ ଭଲ ପାଇବି ନାହିଁ? ମୁଁ ତ ମନା କରୁନି। ମୁଁ କଣ ତାକୁ ଭଲ ପାଇନି? ଭଲ ପାଇବା ମାନେ ନୁହେଁ ତାର ସବୁ ଜିଦି ସବୁ ଇଚ୍ଛାକୁ ପୂରଣ କରିବା। ଭଲ ପାଇବା ମାନେ ନୁହେଁ ଯେ ଗୋଟେ ଦିନରେ ଅଯଥାରେ 15 lakh ଖର୍ଚ୍ଚ କରି ତାକୁ ଚାର୍ଟର ପ୍ଲେନରେ ପଠେଇବା। ତମେ ବୁଝିପାରିବନି ମମତା, ମୁଁ ଏମିତି କାହିଁକି କରୁଛି।